ଏକ ସମୟର କଥା ଜଙ୍ଗଲର ମଧ୍ୟରେ ଏକ ବଟ ଗଛ ଥିଲା। ଏହି ଗଛ ତଳେ ଗୋଟିଏ ଶିଆଳ ଓ ଗୋଟିଏ ବାଘ ବସୁଥିଲେ। ଶିଆଳ ଅତ୍ୟନ୍ତ ଚତୁର ଏବଂ ଚିନ୍ତାଶୀଳ ଥିଲା, କିନ୍ତୁ ବାଘ ବଳଶାଳୀ ଏବଂ ଅହଙ୍କାରୀ ଥିଲା। ଏକ ଦିନ ଦୁଇ ଜଣଙ୍କ ମଧ୍ୟରେ ତର୍କ ହେଲା, କର୍ମ ବଡ଼ କି ବୁଦ୍ଧି? ବାଘ କହିଲା, ମୋର ଶକ୍ତି ଏବଂ କର୍ମ ମୋତେ ସବୁଠୁ ବଳିଆ କରିଛି। ଶିଆଳ ହସି କହିଲା, ବଳ ନୁହେଁ, ବୁଦ୍ଧି ସବୁଠୁ ବଡ଼। ଏହାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଏମାନେ ଏକ ପରୀକ୍ଷା କରିବାକୁ ଥାନିଲେ। ଏହି ପରୀକ୍ଷା ନିମନ୍ତେ ଜଙ୍ଗଲରେ ଥିବା ଏକ ମହାନ ଗଜ ହାତୀଙ୍କୁ ଜିତିବା ଚ୍ୟାଲେଞ୍ଜ ରଖିଲେ। ବାଘ ଯାଇ ହାତୀ ଉପରେ ଆକ୍ରମଣ କଲା, କିନ୍ତୁ ହାତୀ ଏତେ ବଡ଼ ଏବଂ ଶକ୍ତିଶାଳୀ ଥିଲେ ଯେ ସେ ତାର କିଛି କରି ପାରିଲା ନାହିଁ ଓ ବାଘ ବହୁତ ଦୁଃଖିତ ହେଲା। ତାପରେ ଶିଆଳ ଏକ ଯୁକ୍ତି ଆବିଷ୍କାର କଲା। ସେ ହାତୀଙ୍କୁ କହିଲା, ଏଠି ଜଳ ନାହିଁ, ଏପରି ଦୁଃଖରେ ତୁମେ ରହିପାରିବେ କି? ହାତୀ ଚିନ୍ତା କଲେ ଓ ଜଳ ଖୋଜିବା ପାଇଁ ଗଛ ତଳେ ଆସିଲେ। ଏହି ସମୟରେ ଶିଆଳ ଗୋଟିଏ ଗାତ ଖୋଳି ହାତୀଙ୍କୁ ତା ମଧ୍ୟରେ ପକାଇଦେଲା। ହାତୀ ଆଉ ଉଠି ପାରିଲେ ନାହିଁ। ଏଭଳି ଭାବରେ ଶିଆଳ ଅପଣା ବୁଦ୍ଧିରେ ବିଜୟ ଲାଭ କଲା ଏବଂ ବାଘ କହିଲା, ନିଶ୍ଚିତ ଭାବରେ ବୁଦ୍ଧି ସବୁଠୁ ବଡ଼। ଏକଦା ସେଠାରେ ଏକ କାଠକଟା ଏବଂ ତାଙ୍କ ପିଲା ଏକ ଜଙ୍ଗଲରେ ରହୁଥିଲେ। କାଠକାଟି ବହୁତ ପରିଶ୍ରମୀ ଏବଂ ଦୟାଳୁ ଥିଲେ ଏବଂ ତାଙ୍କ ପିଲା ତାଙ୍କ ପିତାଙ୍କୁ ଦେଖି ଶିଖୁଥିଲେ। କାଠକାଟି ଜଙ୍ଗଲୀ ପ୍ରାଣୀମାନଙ୍କୁ ବହୁତ ଭଲ ପାଉଥିଲା, ଯେଉଁ କାରଣରୁ ବଣୁଆ ଜନ୍ତୁମାନେ କାଠକଟକର କୁଟୀର ନିକଟକୁ ଆସୁଥିଲେ ଏବଂ କାଠକାଟି ମଧ୍ୟ ସେମାନଙ୍କୁ ଖାଦ୍ୟ ଦେବେ। ଥରେ ଜଙ୍ଗଲରେ ବହୁତ ଥଣ୍ଡା ଥିଲା। କିଛି ମେଷ ଶାବକ ଆସି କାଠକାଟି ହାଟ ନିକଟରେ ଠିଆ ହୋଇଥିଲେ, ଯେଉଁମାନେ ଥଣ୍ଡା ହେତୁ ଥରୁଥିଲେ। ପଶୁମାନଙ୍କୁ ଦେଖି କାଠକାଟି ପିଲାଟି ଶୀଘ୍ର କାଠ କାଟି ପୋଡ଼ିଦେଲା। ଚାରିପାଖରେ ଜଙ୍ଗଲର ଅନ୍ୟ ପଶୁମାନେ ଏକାଠି ହୋଇଥିଲେ। ତାଙ୍କ ପୁଅ ଏପରି କରୁଥିବା ଦେଖି କାଠକାଟି ବହୁତ ଖୁସି ହୋଇଥିଲେ। ସେ ତାଙ୍କ ପୁଅ ପାଖକୁ ଯାଇ ତାଙ୍କୁ ଆଲିଙ୍ଗନ କରି ତାଙ୍କ ପୁଅକୁ କହିବା ଆରମ୍ଭ କଲେ, ପୁଅ, ତୁମେ ଅନ୍ୟମାନଙ୍କ ପାଇଁ ଯାହା କର, ତୁମ ପାଇଁ ଅନ୍ୟ କେହି ପ୍ରସ୍ତୁତ ହେବାକୁ ପାଇବ। ତେଣୁ ଆମେ ସର୍ବଦା ଭଲ କାମ କରିବା ଉଚିତ। ଜୀବଜନ୍ତୁଙ୍କ ପ୍ରତି ଦୟାଳୁ ହେବା ଉଚିତ।